ଚାଷୀ ପ୍ରଦୀପ ଜେନାଙ୍କ ପ୍ରେସମିଟ୍ କରିଥିଲେ ବାତ୍ୟା ଗୁଲା ପ୍ରଭାବରେ ବିଶେଷ ବର୍ଷା ହୋଇନାହିଁ। ଗଜପତି ଜିଲ୍ଲାରେ ଅଧିକ ବର୍ଷା, କୋରାପୁଟର ପଟାଙ୍ଗୀ ବ୍ଲକରେ ଅଧିକ ବର୍ଷା ହୋଇଛି। ସେହିପରି ମାଲକାନଗିରି ଜିଲ୍ଲାର ଗୋଟିଏ ବ୍ଲକରେ ବେଶୀ ବର୍ଷା ହୋଇନଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବଡ଼ କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଏସ୍ଆର୍ସି। କୋରାପୁଟରେ ବାତ୍ୟା ଗୁଲା ପ୍ରଭାବରେ ରାତି ତିନିଟାରୁ ବର୍ଷା ଲାଗି ରହିଛି। ପବନର ବେଗ କମ୍ ରହିଛି, ମଧ୍ୟମ ଧରଣର ରହିଛି ବର୍ଷାର ପରିମାଣ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। କୋରାପୁଟ ଜିଲ୍ଲାରେ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲେଶ୍ୱର ତାଳସରୀ ସମୁଦ୍ରରେ ଭାସିଗଲେ ଦୁଇ ବଙ୍ଗୀୟ ପର୍ଯ୍ୟଟକ। ତାଳସରୀ ସମୁଦ୍ର କୂଳରୁ ନିଖୋଜ ଜଣେ ପର୍ଯ୍ୟଟକଙ୍କ ମୃତଦେହ ଠାବ ହୋଇଛି। ପର୍ଯ୍ୟଟକଙ୍କ ପରିଚୟ ମିଳିନଥିବା ବେଳେ ସେମାନଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ତାଳସରୀ ମେରାଇନ୍ ଥାନା ପକ୍ଷରୁ ଖୋଜାଖୋଜି ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନ୍ତର୍ଗତ ତାଳସରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଦୁଇ ଜଣ ବଙ୍ଗୀୟ ପର୍ଯ୍ୟଟକ ସମୁଦ୍ର ଲହଡ଼ିରେ ଭାସିଯାଇ ନିଖୋଜ ଥିଲେ। ଖବର ପାଇ ମେରାଇନ୍ ଥାନା ଅଧିକାରିଣୀ ସୁଜାତା ମଲ୍ଲିକ ଏବଂ ଏଏସ୍ଆଇ ଭଗବାନ ଦାସ, ପୋଲିସ ଏବଂ ଅଗ୍ନିଶମ ବାହିନୀ ସହ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଉଦୟପୁର ଏବଂ ତାଳସାରୀ ସମୁଦ୍ରରେ ଏପରି ବହୁ ଦୁର୍ଘଟଣା ଘଟୁଥିବା ଖବର ସାମ୍ନାକୁ ଆସିଛି। ତୁରନ୍ତ ତାଳସାରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ଏବଂ ଆଧୁନିକ ମେରାଇନ୍ ବୋଟ୍ ରଖିବାକୁ ଦାବି କରିଛନ୍ତି ସାମାଜିକ କର୍ମୀ। ବାତ୍ୟା ଟଳିଛି, ହେଲେ ବାତ୍ୟାର ଆଂଶିକ ପ୍ରଭାବ ପୁରୀ ଜିଲ୍ଲାରେ ପଡ଼ିଛି। ଜିଲ୍ଲାର ଅନେକ ଗାଁ ଗଣ୍ଡାରେ ଗଛ ପଡ଼ି ରହିଛି, କଚ୍ଚା ଘର ଉପରୁ ପାଲ ଉଡ଼ିଯାଇଛି। ବର୍ଷାରେ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ବାତ୍ୟା ଗୁଲାବର ପ୍ରଭାବରେ ଗତ 6 ଘଣ୍ଟା ମଧ୍ୟରେ କୋରାପୁଟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପଟାଙ୍ଗୀରେ ସର୍ବାଧିକ 150 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଭୂସ୍ଖଳନ ହେତୁ ରାୟଲଗଡ଼ଠାରେ ଜାତୀୟ ରାଜପଥ 26 ଅବରୋଧ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟିରେ ରାଲେଗଡ଼ା ଏବଂ ସୁଙ୍କି ଗାଁ ନିକଟରେ ମାଟି ଅତଡ଼ା ଖସି 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ବାତ୍ୟା ଗୁଲାବର ପ୍ରଭାବରେ ମାଲକାନଗିରି ସହରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବାର ଦେଖିବାକୁ ମିଳିଛି। ମାଲକାନଗିରି ସଦର ମହକୁମାର ବୁଟିଗୁଡ଼ା ସ୍କୁଲ ସମ୍ମୁଖରେ ଏକ ଗଛ ପଡ଼ିଥିଲା। ଗଛ ପଡ଼ିବା ସମୟରେ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିପରି ମାଲକାନଗିରି ଜିଲ୍ଲା ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଘର ଭାଙ୍ଗି ଯାଇଛି, ଅଳ୍ପକେ ବର୍ତ୍ତିଛନ୍ତି ପରିବାର ସଦସ୍ୟ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗାଁ ଗଛ କଟା କରୁଛନ୍ତି। ବୈପାରିଗୁଡ଼ା ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା ସଫା କରାଯାଇଛି। ଏନେଇ ବୈପାରିଗୁଡ଼ା ବିଡିଓ ସୂଚନା ଦେଇଛନ୍ତି। ବାତ୍ୟା ଗୁଲାବର ପ୍ରଭାବ ଏବେ ଦେଖିବାକୁ ମିଳିଛି, ଲଗାଣ ବର୍ଷା ଜାରି ରହିଛି। ଋଷିକୁଲ୍ୟା, ବଡ଼ନଦୀ ଓ ବାଘୁଆ ନଦୀର ଜଳସ୍ତର ବୃଦ୍ଧି ପାଉଛି। ରାତି 12ଟାରେ ଋଷିକୁଲ୍ୟା ନଦୀର ଉପରମୁଣ୍ଡରେ ଧରାକୁଟ ବ୍ଲକ ଜାନିବିଲି ଅନିକଟରେ ଜଳସ୍ତର 11 ଫୁଟ 6 ଇଞ୍ଚ ଥିବାବେଳେ ବର୍ତ୍ତମାନ ଜଳସ୍ତର 12 ଫୁଟ 8 ଇଞ୍ଚ ରହିଛି। ଅନିକଟର ଜଳର ଜଳସ୍ତର 14 ଫୁଟ ହେଲେ ଋଷିକୁଲ୍ୟା ନଦୀକୁ ଡେଞ୍ଜର ଲେବଲ ରୂପେ ଘୋଷଣା କରାଯାଇଥିବ ବୋଲି ଅନିକଟ ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି। ସେହିପରି ବଡ଼ ନଦୀରେ 11 ଫୁଟରୁ ଉଚ୍ଚର ଜଳ ପ୍ରଭାବିତ ହେଲେ ତାହା ବିପଦ ସଂକୁଳ ବୋଲି ଘୋଷଣା କରାଯାଇଛି। ଆଜି ସକାଳ 6ଟା ସୁଦ୍ଧା ଭଞ୍ଜନଗର ଅଞ୍ଚଳର ଆସିକାରେ ସର୍ବାଧିକ 73 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ଧରାକୋଟ ଜାନିବିଲିଠାରେ 46 ମିଲିମିଟର ବର୍ଷା ରହିଥିବା ସୂଚନା ମିଳିଛି। ଉପର ମୁଣ୍ଡରୁ ଜଳ ବଢ଼ିବାର ଆଶଙ୍କା ଥିବାରୁ ଏସବୁ ନଦୀରେ ବନ୍ୟା ଜଳ ଆହୁରି ଅଧିକ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ତେଣୁ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳରେ ରହିବାକୁ କୁହାଯାଇଛି। ଗଜପତି ଜିଲ୍ଲାରେ ବାତ୍ୟା ଗୁଲାବର ପ୍ରଭାବ ଯୋଗୁଁ ବିଶେଷତ ଅଧିକ କ୍ଷୟକ୍ଷତି ହୋଇନଥିବା ବେଳେ ଏବେ ବି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗତକାଲିଠାରୁ ବର୍ଷା ସହ ପବନ ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗତକାଲି ରାତିରେ ମୋହନା ବ୍ଲକର ମାଣିକପୁରଠାରେ ବିଶାଳ ଗଛ ପଡ଼ିବା ଯୋଗୁଁ ମୋହନା ପାରଳାଖେମୁଣ୍ଡି ଯାତାୟତ ଠପ୍ ହୋଇଛି। ଗୁଲା ବାତ୍ୟା ପାଇଁ ସୋମବାର 7ଟି ଟ୍ରେନ୍ ବାତିଲ ହୋଇଛି। ପୁରୀ ଗୁଣୁପୁର ସ୍ପେଶାଲ, ବିଶାଖାପାଟଣା ରାୟପୁର ସ୍ପେଶାଲ, ରାୟପୁର ବିଶାଖାପାଟଣା ସ୍ପେଶାଲ, ବିଶାଖାପାଟଣା ଗୁଣୁପୁର ସ୍ପେଶାଲ, ଗୁଣୁପୁର ବିଶାଖାପାଟଣା ସ୍ପେଶାଲ, ବାଙ୍ଗାଲୋର ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍ ଏବଂ ଯଶବନ୍ତପୁର ଭୁବନେଶ୍ୱର ଏକ୍ସପ୍ରେସ୍ ବାତିଲ ରହିଛି ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି 28 ତାରିଖରେ ଗୁଣୁପୁର ପୁରୀ ସ୍ପେଶାଲ ମଧ୍ୟ ବାତିଲ ରହିବ ବୋଲି ସେ କହିଛନ୍ତି। ବାଲିଆପାଳ ଥାନା ଯମୁନା ଶୂଳ ସମୁଦ୍ର ନାସିରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଜଣକ କଟ୍ରାମହଲ ଗାଁର ଶାନ୍ତନୁ ଦୋଳାଇର 10 ବର୍ଷର ପୁଅ ଶୁଭଙ୍କର। ଗତକାଲି ତାର ଜନ୍ମଦିନ ଥିଲା। ଆଜି ସକାଳେ ମା ସହିତ ନିକଟସ୍ଥ ଯମୁନା ଶୂଳ ସମୁଦ୍ର କୂଳ ଝାଉ ଜଙ୍ଗଲକୁ ଜାଳେଣୀ ସଂଗ୍ରହ ପାଇଁ ଯାଇଥିବା ବେଳେ ସମୁଦ୍ର ନାସିର ଗଭୀର ଜଳରେ ଗୋଡ଼ ଖସିଯାଇ ନିଖୋଜ ଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
ସିସିଟିଭିରେ ଲାଇଭ୍ ଚୋରି ଭୁବନେଶ୍ୱର କଟକ ରୋଡ୍ସ୍ଥିତ କଳ୍ପନା ଛକରୁ ଚୋରି ହୋଇଛି। ରାଜେନ୍ଦ୍ର ମେଡିସିନ୍ ଷ୍ଟୋର୍ ମାଲିକଙ୍କ ମୋବାଇଲ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଚୋରିର ଦୃଶ୍ୟ ତାଙ୍କ ସିସିଟିଭିରେ କଏଦ ହୋଇଛି। ଏନେଇ ବ୍ୟବସାୟୀ ଜଣଙ୍କ ସ୍ଥାନୀୟ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ବହୁ ପରିମାଣର ବିଦେଶୀ ସିଗାରେଟ୍ ଜବତ କରିଛି ପାରାଦୀପ ଆଦର୍ଶ ଥାନା। ପାରାଦୀପରୁ ପଶ୍ଚିମବଙ୍ଗର କାନ୍ଥିକୁ କରାଯାଉଥିଲା ଚାଲାଣ। ଗୋଟିଏ ବସ୍ ସହିତ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଚାରି ଜଣଙ୍କୁ ଅଟକ ରଖିଛି ପାରାଦୀପ ପୋଲିସ। ପାରାଦୀପ ମଧୁବନ ବଙ୍ଗଳିପଡ଼ା ନିକଟରୁ ଗୋଟିଏ ବସ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ 27ଟି ବିଦେଶୀ ସିଗାରେଟ୍ ପେଟି ଜବତ କରାଯାଇଛି। ତେବେ ଏହି ସିଗାରେଟ୍ କେଉଁଭଳି ଭାବରେ କେଉଁଠୁ ଆସୁଥିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପାରାଦୀପ ପୋଲିସ। ଶେଷ ଦିନରେ ଦୁଲୁକୁଛି ପିପିଲି ମଇଦାନ। ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ଭୋଟରଙ୍କ ମନ ଚିଣିବାକୁ ବିଭିନ୍ନ ଦଳ କରୁଛନ୍ତି ଜୋରଦାର ପ୍ରୟାସ। ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗୁଛନ୍ତି ଷ୍ଟାର କ୍ୟାମ୍ପେନର। ଆସନ୍ତା 30ରେ ଭୋଟ୍ ହେବାକୁ ଥିବାବେଳେ ଅକ୍ଟୋବର 3ରେ ହେବ ଗଣତି। 3.5 ବର୍ଷର ଐତିହାସିକ ରାନୀ ବଖରିରେ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ସାଧାରଣରେ ବିରୋଧ କରାଯାଇଛି। ପର୍ଯ୍ୟାୟକ୍ରମରେ ସାଧାରଣ ଜନତା ଆର୍ଡିସି ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବିରୋଧ କରି ଦାବିପତ୍ର ଦେଇଛନ୍ତି, କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇ ନାହିଁ। ସମ୍ବଲପୁରର ସଚେତନ ନାଗରିକଙ୍କ ସହ ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ରାଜ୍ୟ ସରକାରଙ୍କ ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବିରୋଧ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପିରିପୁର ଗାଁର ପ୍ରଦୀପ ଦାସ ତାମିଲନାଡୁର ଏକ ସୂତାକଳରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ଗତ 2 ବର୍ଷ ତଳେ ଗୋଡ଼ ଭାଙ୍ଗିଯିବାରୁ ସେ ଆସି ଘରେ ରହୁଥିଲେ। କାମରେ ଯୋଗ ଦେବା ପାଇଁ ତାଙ୍କୁ କମ୍ପାନୀର ଠିକାଦାରଙ୍କ ତରଫରୁ ଫୋନ୍ ଆସିଥିଲା। ଗତ 21 ତାରିଖରେ ସେ ଟ୍ରେନ୍ ଚଢ଼ିଥିଲେ, ହେଲେ ଗୋଟିଏ ଦିନ ପରେ ତାଙ୍କ ସ୍ତ୍ରୀ ରେଣୁକା ଦାସଙ୍କ ପାଖକୁ ଫୋନ୍ ଆସିଥିଲା ଯେ ତାଙ୍କ ସ୍ୱାମୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ପ୍ରଦୀପ ଦାସଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ବାରୁଆ ସମିତି ସଭ୍ୟ ଦୀପକ ମହନ୍ତ ହତ୍ୟା ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବ୍ୟବହୃତ ହୋଇଥିବା 2 ଗୋଟି ବନ୍ଧୁକ ଓ କାର୍କୁ ଜବତ କରିଛି। ବ୍ୟବସାୟିକ ଶତ୍ରୁତା, ଟଙ୍କା ନେଣଦେଣ, ପଥର ଖଣି ବ୍ୟବସାୟକୁ ନେଇ ସୁପରିକଳ୍ପିତ ଭାବରେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇଥିବା ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ସମ୍ବଲପୁର ସହରରେ ଏକାଏକା ରହୁଥିବା ବରିଷ୍ଠଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ତେବେ ଅନେକ ବରିଷ୍ଠ ନାଗରିକ ବର୍ତ୍ତମାନ ସମ୍ବଲପୁର ସହରରେ ରହିଛନ୍ତି। ଯେଉଁମାନଙ୍କର ପରିବାରବର୍ଗ ବାହାରେ କାର୍ଯ୍ୟରତ, ସେମାନଙ୍କର ସ୍ୱାସ୍ଥ୍ୟବସ୍ଥା ବୁଝିବା ପାଇଁ ତାଙ୍କର ପରିବାର ପରିଜନ କେହି ନାହାନ୍ତି। ସେପରି ବରିଷ୍ଠ ନାଗରିକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇବା ସମ୍ବଲପୁରର ସ୍ୱସ୍ଥିର ନାମକ ଏକ ସଂସ୍ଥା ରହିଛି। ଡ୍ରଗ୍ସ କାରବାରରେ 7 ଗିରଫ, ବିପୁଳ ନିଶାଦ୍ରବ୍ୟ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। 2 ମହିଳାଙ୍କ ସମେତ 7 ଅଭିଯୁକ୍ତ ଗିରଫ କରିବା ସହ ଡ୍ରଗ୍ସ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ସମ୍ବଲପୁର ସହରରେ ବୃଦ୍ଧି ପାଇବାରେ ଲାଗିଛି ଡ୍ରଗ୍ସ କାରବାର। ଅଭିଯୁକ୍ତମାନଙ୍କଠାରୁ 10 ଗ୍ରାମ ବ୍ରାଉନ୍ ସୁଗର, 6 ପ୍ୟାକେଟ୍ ଡ୍ରଗ୍ସ ଓ ହେରୋଇନ୍, ମୋବାଇଲ୍, ମୋଟରସାଇକେଲ ସହ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସମ୍ବଲପୁର କାଇଁସିର ଅଞ୍ଚଳର ମହେଶ୍ୱର ଦୀପ, ସମ୍ବଲପୁର କୁମ୍ଭାରପଡ଼ାର ପ୍ରଦୀପ ରଣା, ରାଜଗାଙ୍ଗପୁର ମଧୁସୂଦନ କଲୋନୀର ଆନନ୍ଦ ଦାସ, ରାଜଗାଙ୍ଗପୁର କୁମ୍ଭାରପଡ଼ାର ରଞ୍ଜିତ ଦାସ ଏବଂ ରାଉରକେଲା ପ୍ଲାଣ୍ଟ ସାଇଡ୍ ଥାନା ଅଞ୍ଚଳର ମହମ୍ମଦ ଅଫତାବ, ରିହାନା ଖାତୁନ ଏବଂ ରେଶ୍ମା ଖାତୁନ ବୋଲି ପୋଲିସ ସ୍ପଷ୍ଟ କରିଛି। ଆଜି ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଅଗ୍ରସେନ ଭବନଠାରେ ସମଲେଇ ସେନା ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଛି। ଏଥିରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରୁ ବଛା ବଛା କଳାକାରମାନେ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାବେଳେ କେବିକେ ଏକ୍ସପର୍ଟ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ବିଜେଡି ନେତା ଭାଲୁକର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। କଳାକାରମାନଙ୍କ ନାଚ ଗୀତରେ ଭେଟଘାଟ ମଞ୍ଚ ଦୁଲିକି ଉଠିଥିଲା। ବିଧାୟକ ତଥା ଅତିଥି କଳାକାର ଏବଂ ସମଲେଇ ସେନାର ସଦସ୍ୟମାନେ ନାଚ ଗୀତରେ ଝୁମି ଯାଇଥିଲେ। କୋଭିଡ୍ ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜସେବା କରିଥିବା କରୋନା ଯୋଦ୍ଧା, ପୋଲିସ ବାହିନୀ, ସ୍ୱାସ୍ଥ୍ୟ ବିଭାଗ କର୍ମୀ, ସଫେଇ କର୍ମଚାରୀ ଓ ଗଣମାଧ୍ୟମ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଦେବ୍ରିଗଡ଼ ଅଭୟାରଣ୍ୟରେ ବନ ବିଭାଗ ତରଫରୁ ବୁଢ଼ିଆଣୀ ଉପରେ 2 ଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି 2 ଦିନିଆ ଆଲୋଚନା ଚକ୍ରରେ ଛାତ୍ରଛାତ୍ରୀ, ପ୍ରକୃତି ପ୍ରେମୀ, ବ୍ଲଗର, ବନ୍ୟପ୍ରାଣୀ, ଫଟୋଗ୍ରାଫର, ପର୍ଯ୍ୟଟକ ତଥା ବନ ବିଭାଗର କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର ସେମିନାର ଆୟୋଜିତ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ଜୁନାଡିହି ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ।
ବାଚି ଓରାମ ଏବଂ ତାଙ୍କ ସ୍ୱାମୀ ମଧୁ ଓରାମ ଘରେ ଖିଆପିଆ ସାରି ଶୋଇଥିବା ବେଳେ ହାଣି ହତ୍ୟା ଉଦ୍ୟମ କରାଯାଇଛି। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ସେଠାରେ ତାଙ୍କର ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲଗାଣ ବର୍ଷା ଓ ବନ୍ୟା ପରେ ଫାଟୁଛି ନଦୀ ବନ୍ଧ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଲାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ମଲ୍ଲିକ ସାହିଠାରେ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି। ଗେଙ୍ଗୁଟି ନଦୀରେ ପ୍ରାୟ 200 ଫୁଟ ଫାଟ ସୃଷ୍ଟି ହୋଇଥିବା ସୂଚନା। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ନଦୀବନ୍ଧ ଫାଟିବା ସହ ବନ୍ଧ ଧସିଲା। ତେବେ ବାରମ୍ବାର ମରାମତି ସତ୍ତ୍ୱେ ମଧ୍ୟ ବାରମ୍ବାର ବନ୍ଧ ଧସୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୁନ୍ଦରପୁର ପଞ୍ଚାୟତ ବୈତରଣୀ ନଦୀ ଦୋହରା ପାଟଣାଠାରେ ଘୁଷୁରୀକୁ ଟାଣି ନେଲା କୁମ୍ଭୀର। ଘୁଷୁରୀକୁ ଟାଣି ନେଉଥିବାର ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଆଜି ସକାଳେ କିଛି ଘୁଷୁରୀ ନଦୀପଠାରେ ଚରୁଥିବା ବେଳେ ଉଛୁଳା ନଦୀରେ କୁମ୍ଭୀର ଆସି ଘୁଷୁରୀଟିକୁ ଟାଣି ନେଇଥିଲା। ତେବେ ନଦୀକୂଳିଆ ଲୋକେ କୁମ୍ଭୀରକୁ ନେଇ ଭୟ ଏବଂ ଆତଙ୍କ ଭିତରେ ରହୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ତିରୁପତି ହୋଟେଲଠାରେ ରାଜ୍ୟ ଦୈବ୍ୟଙ୍ଗ୍ୟ ବ୍ରାହ୍ମଣ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ରାହ୍ମଣ ସମାଜର ସଦସ୍ୟମାନେ ଯୋଗ ଦେଇଥିବା ବେଳେ ସଂଘର ରାଜ୍ୟସ୍ତରୀୟ ପଞ୍ଜୀକରଣ ହସ୍ତାବିଜ ଉନ୍ମୋଚନ ହୋଇଛି। ତେବେ ଆଗକୁ କିପରି ଏହି ମହାସଂଘ ଅଧିକ ଉନ୍ନତି କରିପାରିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଚାମରା ମୁଣ୍ଡ ଓ ଘର ପୁରାଣ ପାଣିରେ। ତେବେ ଚାମରା ନିଜ ଚାଷ କ୍ଷେତକୁ ମଞ୍ଚରେ ଜଗି ରହିଥିବା ବେଳେ ଆଜି ଭୋରୁ ମଞ୍ଚାରୁ ଓହ୍ଲାଇଥିବା ବେଳେ ହାତୀ ହାବୁଡ଼ରେ ସେ ପଡ଼ିଯାଇଥିଲେ। ତେବେ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଛି ଭାରତ ବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଦେଶବ୍ୟାପୀ ଆହ୍ୱାନ ଦେଇଛି କୃଷକ ମୋର୍ଚ୍ଚା। ଭାରତ ବନ୍ଦ ପାଳନ ସମୟରେ ସଡ଼କ ପରିବହନ, ରେଳ ପରିବହନ ସହ ସବୁ ସରକାରୀ ଏବଂ ବେସରକାରୀ ସଂଗଠନ ବନ୍ଦ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଓଡ଼ିଶାରେ ବିଜେଡି କିନ୍ତୁ ଭାରତ ବନ୍ଦକୁ ଖୋଲାଖୋଲି ସମର୍ଥନ ଜଣାଇଥିଲେ ବି ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ। ଭାରତ ବନ୍ଦ ପାଇଁ ଆଜି ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ଓଏସ୍ଆର୍ଟିସି ବନ୍ଦ ଚଳାଚଳ ବନ୍ଦ ରହିଛି। କୃଷି ଆଇନ ରଦ୍ଦ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରାର ମୟୂରଭଞ୍ଜ ଜିଲ୍ଲାରେ ପ୍ରଭାବ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାରେ ଅଖିଳ ଭାରତୀୟ କୃଷକ ସଭା, ଝାଡ଼ଖଣ୍ଡ ମୋର୍ଚ୍ଚା,
କୃଷକ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରିବା ସହିତ ଦୋକାନ ବଜାର ଏବଂ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ 3 କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଖୋର୍ଦ୍ଧାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଡାକରାକୁ ଅତ୍ୟାବଶ୍ୟକ ସେବା ବାଦ ଦିଆଯାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ଓଏସ୍ଆର୍ଟିସି ବସ୍ ସେବାକୁ ବନ୍ଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରି ରାଉରକେଲା ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ ଏବଂ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ କରାଯାଉଥିବା ବେଳେ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଜି ସକାଳ 6ଟାରୁ ବନ୍ଦ ରହିଛି। ମୁଖ୍ୟ ରାସ୍ତା ଅବରୋଧ ଥିବାରୁ ଗାଡ଼ି ମୋଟର ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ ଓ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ କରାଯାଉଥିବା ବେଳେ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ସକାଳ 6ଘଣ୍ଟାରୁ ଅପରାହ୍ନ 4ଘଣ୍ଟା ବନ୍ଦ ରହିବ। ସକାଳୁ କୃଷକ ସଂଗଠନ କାର୍ଯ୍ୟକର୍ତ୍ତା, କଂଗ୍ରେସ କର୍ମୀ ଓ ଟ୍ରେଡ୍ ୟୁନିୟନ ସଂଗଠନମାନେ ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରି ଗାଡ଼ି ମୋଟର ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। କୃଷି ଆଇନ ରଦ୍ଦ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଠଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ହିନ୍ଦ ମଜଦୁର ସଭା ଆଠଗଡ଼ ଶାଖା ପକ୍ଷରୁ ଏହାକୁ ସମର୍ଥନ କରାଯାଇଛି। ଜାତୀୟ ରାଜପଥ, ଖୁଣ୍ଟୁଣି ରାଜ୍ୟ ରାଜପଥ, ଆଠଗଡ଼ ଛକ ସମେତ ବିଭିନ୍ନ ସ୍ଥାନରେ ହିନ୍ଦ ମଜଦୁର ସଭାର ସଦସ୍ୟମାନେ ପିକେଟିଂ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଠଗଡ଼ର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ। ଏହି ପରିପ୍ରେକ୍ଷୀରେ ବାମପନ୍ଥୀ ଦଳମାନଙ୍କ ତରଫରୁ ପୁରୀରେ ଶାନ୍ତିପୂର୍ଣ୍ଣ ଭାବରେ କଚେରୀ ଛକରେ ପିକେଟିଂ କରାଯାଇଥିଲା। ଅଫିସ, କୋର୍ଟ ଓ ବ୍ୟାଙ୍କ ବନ୍ଦ ରହିଛି। ସେହିପରି ଜରୁରୀକାଳୀନ ସେବାଗୁଡ଼ିକ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ଭାରତ ବନ୍ଦକୁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପାଳନ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ବିଭିନ୍ନ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ସଂଘଗୁଡ଼ିକ ସକାଳୁ ପିକେଟିଂ କରିଥିଲେ। ଜରୁରୀକାଳୀନ ସେବା ଏବଂ ବ୍ୟବସ୍ଥା ଛାଡ଼ି ସମସ୍ତ ବନ୍ଦ ରହିଛି। ଭାରତ ବନ୍ଦର ପ୍ରଭାବ କୋରାପୁଟ ଜିଲ୍ଲାର ଜୟପୁରରେ ଦେଖିବାକୁ ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଭାରତ ବନ୍ଦ କରାଯାଇଥିବା ବେଳେ ଏହି ବନ୍ଦକୁ କୋରାପୁଟ ଜିଲ୍ଲା କଂଗ୍ରେସ, ସିପିଆଇ ସମର୍ଥନ ଜଣାଇଛନ୍ତି। ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ୍ ଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ଆଜି ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି, ଯାହାର ପ୍ରଭାବ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଅନୁଭୂତ ହେଉଛି। ଖଣି ଅଞ୍ଚଳ ବଡ଼ବିଲ୍ରେ ବିଭିନ୍ନ ବାମଦଳ ପକ୍ଷରୁ ଆଜି ସକାଳୁ ପିକେଟିଂ ଆରମ୍ଭ କରାଯାଇଥିଲା, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ସହରରେ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରି ଆଜି ସାରା ଦେଶରେ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହାକୁ ସମର୍ଥନ କରି ଯାଜପୁରରେ ଏସ୍ୟୁସିଆଇ ଏବଂ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସହରର ମେଡିକାଲ ଛକରେ କେନ୍ଦ୍ର ବିରୋଧୀ ନାରା ଦେବା ସହିତ ତୁରନ୍ତ ଏହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ନୂଆ 3 କୃଷି ଆଇନ ପ୍ରତ୍ୟାହାର ଦାବିରେ ସାରା ଭାରତରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜୟ କିଷାନ ଆନ୍ଦୋଳନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବରଗଡ଼ ସହରର ଗାନ୍ଧୀ ଛକରେ ରାସ୍ତା ଅବରୋଧ କରାଯାଇଛି। ବରଗଡ଼ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିଛି। କୃଷି ଆଇନ ବିରୋଧରେ ପୁଣି ଗର୍ଜିଲେ ଚାଷୀ। ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦେଖା ଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଏହି ବନ୍ଦକୁ କଂଗ୍ରେସ, ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କଳା କୃଷିନୀତିକୁ ବିରୋଧ କରି ରାସ୍ତା ଅବରୋଧ। ଆଜି ସମ୍ବଲପୁର ଜିଲ୍ଲା କୃଷକ ସମନ୍ୱୟ ସମିତି ତରଫରୁ କେନ୍ଦ୍ର ସରକାରଙ୍କ 3 କଳା କୃଷିନୀତିକୁ ବିରୋଧ କରି 3 ଘଣ୍ଟା ରାସ୍ତା ଅବରୋଧ କରାଯାଇଛି। 53 ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ବେଳେ ଯଦି ସରକାର କୃଷିନୀତିରେ ପରିବର୍ତ୍ତନ ନ କରନ୍ତି ତାହେଲେ ଆଗାମୀ ସମୟରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି ଚାଷୀ ସଂଗଠନ। ଭାରତ ବନ୍ଦର ପ୍ରଭାବ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ସହରର 3 ମହାଣି ଛକଠାରେ କଳା କୃଷି ଆଇନ ପ୍ରତ୍ୟାହାର, ତୈଳ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି ଆଦି ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଏଥିରେ ସିପିଆଇ, କିଷାନ ମୋର୍ଚ୍ଚା, ରାଷ୍ଟ୍ରୀୟ ମଜଦୁର ୟୁନିୟନ ଆଦି ସଂଗଠନ ସମର୍ଥନ ଜଣାଇଛନ୍ତି।
ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ କୃଷକ ସଂଗଠନ ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ନୀଳଗିରିରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। କୃଷକ ବିରୋଧୀ 3ଟି କୃଷି ଆଇନ ଏବଂ ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ୍ ବାତିଲ ସହିତ ନାରା ଦେଇ ସୋର ଏବଂ ନୀଳଗିରି ସହର ପରିକ୍ରମା କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷକ ଆଇନକୁ ନେଇ ସଂଯୁକ୍ତ କୃଷକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଆଜି କେନ୍ଦୁଝର ଘଟଗାଁରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ ଅଫିସ, ଯାନବାହନ ଚଳାଚଳ, ଦୋକାନ ବଜାର ଆଦି ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ବାଲିଗୁଡ଼ାଠାରେ କଳାକୃଷି ଆଇନକୁ ବିରୋଧ କରି ବାଲିଗୁଡ଼ାଠାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି। ବାଲିଗୁଡ଼ାରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରାରେ ଆଜି କେନ୍ଦୁଝରରେ ବନ୍ଦ ପାଳନ କରାଯାଇଛି। ସହରର ଗାନ୍ଧୀ ଛକରେ ସିପିଆଇ ଲିବରେସନ୍ଙ୍କ ଅଖିଳ ଭାରତୀୟ କୃଷକ ମହାସଭା, ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରେଡ୍ ୟୁନିୟନ୍ କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଉଛି। କୃଷି ଆଇନ ଏବଂ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ। ଭାରତ ବନ୍ଦ ଡାକରାର ପ୍ରଭାବ ଭଦ୍ରକ ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଛି। ଜିଲ୍ଲାର ବିଭିନ୍ନ କୃଷକ ଏବଂ ଶ୍ରମିକ ସଂଗଠନ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରିଛନ୍ତି। ଭଦ୍ରକ ସହରର ବନ୍ତ ଛକଠାରେ କର୍ମୀମାନେ ପିକେଟିଂ କରୁଛନ୍ତି। 16 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ନିକଟରେ ଜାତୀୟ ରାଜପଥ ନିକଟରେ ରାଜରାସ୍ତାକୁ ଅବରୋଧ କରି ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 444 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 68 ନୂଆ ରୋଗୀ ଚିହ୍ନଟ। 258 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 186 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 170, କଟକରୁ 73, ମୟୂରଭଞ୍ଜରୁ 37, ଯାଜପୁରରୁ 22, ବାଲେଶ୍ୱରରୁ 16, ଜଗତସିଂହପୁରରୁ 13, ଅନୁଗୁଳରୁ 8, ପୁରୀ ଏବଂ ସମ୍ବଲପୁର ଜିଲ୍ଲାରୁ 7 ଜଣ ଲେଖାଏଁ, ଗଞ୍ଜାମରୁ 6 ଜଣ, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 4 ଜଣ, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ, ସୁବର୍ଣ୍ଣପୁରରୁ 2 ଜଣ, ବରଗଡ଼, ଦେବଗଡ଼ ଓ ନୂଆପଡ଼ା ଜିଲ୍ଲାରୁ 1 ଜଣ ଲେଖାଏଁ ଏବଂ ସ୍ଟେଟ୍ ପୁଲ୍ରୁ 37 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,24,764କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5,702 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 10,10,829 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,180କୁ ବୃଦ୍ଧି ପାଇଛି। ମୃତକ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ 2 ଜଣ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।